ହାଏ ଫ୍ରେଣ୍ଡସ୍, ହୋମ୍ କୁକିଂ ଚ୍ୟାନେଲକୁ welcome. ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ଗଜା, ଯେଉଁଟାକି ମହାପ୍ରସାଦ ଭାବରେ ପୁରୀ ମନ୍ଦିରରେ ବି ପ୍ରସାଦ ରୂପେ ଲାଗେ। ଦେଖନ୍ତୁ କେତେ ସୁନ୍ଦର କରିଛି ମୁଁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଜି ପ୍ରସ୍ତୁତ କରିବା। ଏବେ ମୁଁ ନେଇଯାଇଛି 2 କପ୍ ଅଟା। ସେଥିରେ କିଛି ତେଲ ପକାଇଦେଲି। ବେଶୀ ପକାଇବେନି, ବେଶୀ ହେଲେ ସେ ତେଲିଆ ଲାଗେ ଖାଇବାକୁ ପାଟିକୁ। ଏବେ ଦେଖନ୍ତୁ, ମୁଁ 2-3 ଚାମଚ ହେବ ତେଲ ପକାଇ ଦେଇଛି। ଏବେ ତାକୁ ଖାସ୍ତା କରିବା। ତେଲ ଆଉ ଅଟାକୁ ମିକ୍ସ କରି ଖାସ୍ତା କରିବା। ସେଥିରେ କିଛି ଟିକେ ଲୁଣ ପକାଇଦେଲି ଆଉ ଟିକେ ସୋଢ଼ା ପକାଇଦେବା। ବେକିଂ ସୋଢ଼ା ହେଉ କିମ୍ବା ଖାଇବା ସୋଢ଼ା ହେଉ, ଯେଉଁଟା ବି ଟିକେ ପକାଇଦେବେ। ହାଲୁକା ହେବ ଗଜା, ଟାଣ ହେବନି। ଏବେ ତାକୁ ଭଲ ଭାବେ ଖାସ୍ତା କରିବା, ମିକ୍ସ କରି ଖାସ୍ତା କରିନେବା। ଦେଖନ୍ତୁ, ମୁଁ ଏତିକି ପରିମାଣର ଖାଇବା ସୋଢ଼ା ପକାଇଛି। ଆପଣ ଅଟାକୁ ଦେଖିକି ଖାଇବା ସୋଢ଼ା ପକାଇବେ। ଯେହେତୁ ବହୁତ ଅଟା ଥିଲେ ବହୁତ ଟିକେ ଖାଇବା ସୋଢ଼ା ଲାଗିବ, କମ୍ ଅଟା ଥିଲେ କମ୍ ଟିକେ ଖାଇବା ସୋଢ଼ା ଲାଗିବ। ଆପଣ ଯେତିକି ଆପଣଙ୍କର ହିସାବରେ ନେଇପାରିବେ। ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଟିକେ ପାନ ମଧୁରୀ ପକାଇଦେଲି। ଦେଖନ୍ତୁ, ଭଲ ଭାବେ ଏବେ ମିକ୍ସ କରିଦେବି। ଆପଣମାନେ ତ ସମସ୍ତେ ପ୍ରସ୍ତୁତ କରୁଥିବେ। ଆଉ ଦେଖନ୍ତୁ, ଏବେ ମୁଁ ଚକୁଡ଼ା ଚକୁଡ଼ିକି ଏମିତି ମାନେ ଅଟାଟା ବିନ୍ଧା ହେଉଥିବ ହାତରେ। ତାପରେ ଆମେ କ୍ଷୀର ପକାଇବା। ଏବେ ଦେଖନ୍ତୁ, ମୁଁ ଗାଈ କ୍ଷୀର 1 କପ୍ ଫୁଟେଇ ରଖିଛି। ବହୁତ ପକାଇବେନି, କମ୍ କମ୍ ପକାଇବେ। ବହୁତ ଯଦି ପକାଇବେ ସେ ପାଣିଆ ହେଇଯାଏ। କମ୍ କମ୍ ପକାଇକି ତାକୁ ଚକୁଡ଼ିବେ, ଗୋଟେ ଡୋଟେ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଆମେ ରୁଟି ଯେମିତି କରୁଛନ୍ତି ସେମିତି ଡୋଟେ ହେଇଗଲା। ଟିକେ ହାଲୁକା ଥିବ do, ମୋଟା ରଖିବେନି। ତାପରେ ରୁଟି ବେଲଣାରେ ତାକୁ ବେଲି ଦେବେ। ବେଲିକି ଦେଖନ୍ତୁ, ମୁଁ ଯେମିତି ଥିକନେସ୍ ରଖିଛି, ମୋଟା ରଖିଛି, ସେହିପରି ମୋଟା ରଖିବେ। ବେଶୀ ପତଳା କରିବେନି, ବେଶୀ ପତଳା କଲେ ଟାଣ ହେଇଯାଏ। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ ଗୋଲ ଗୋଲ ସେପ୍ ଦେଇ କାଟି ଦେଇଛି, ଯେହେତୁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ 3ଟି ମୋର ଗଜା ପ୍ରସ୍ତୁତ ହେଇଗଲା। ଏବେ ବଳକା ଅଟା ଗୁଡ଼ିକ ଆଉ ଥରେ ସେଇ ଡୋରେ ମିକ୍ସ କରିକି ଆଉ ଥରେ ବନେଇଦେବା। ଏବେ ଗରମ ତେଲ, ଗରମ ତେଲରେ ପକାଇବେନି ଗଜା। ଟିକେ ହାଲୁକା ଗରମ ହେଇଥିବ ତେଲ, ସେଇ ସମୟରେ ପକାଇବେ, ନହେଲେ ପୋଡ଼ିଯିବ, ଭିତରଟା ସିଝିବନି, ଉପରଟା ପୋଡ଼ିଯିବ। ଏବେ ଦେଖନ୍ତୁ, ଗଜା ଗୁଡ଼ିକ ଟିକେ ରେଡ଼୍ କଲର୍ ହେଇଗଲାଣି। ଏବେ ମୁଁ ଏପଟେ ଚିନି ପ୍ରସ୍ତୁତ କରିଦେଇଛି, ଶିରା କରିବା ଚିନି ପକାଇ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଟେ ଚିନି ନେଇଛି ଆଉ ଅଧ ଗିନା ପାଣି ନେଇଛି। ଯେହେତୁ ଗଜା ପାଇଁ ବହଳିଆ ଶିରା ଦରକାର, ପତଳା ଶିରା ଦରକାର ନାହିଁ, ଆମେ ଅଧ ଗିନାଟେ ପାଣି ଦେବା ଚିନିରେ, ବେଶୀ ପାଣି ଦେବାନି। ଦେଖନ୍ତୁ, ମୁଁ ଏବେ ଅଧ ଗିନା ପାଣି ଦେଇଛି। ଏବେ ଶିରା ଫୁଟି ଆସିଲାଣି। ଏବେ ଗଜା ଗୁଡ଼ାକ ପ୍ରସ୍ତୁତ ହେଇଥିଲା, ମୁଁ ସେ ଶିରାରେ ପକାଇ ଦେଇଛି। ତାକୁ ଟିକେ ତଳ ଉପର କରି ହାଲୁକାରେ ଓଲଟେଇ ଦେବେ। ବେଶୀ ପତଳା ଶିରା କରିବେନି, ମୋଟା ଶିରା ଟିକେ କରିବେ। ମୋଟା ଶିରା କଲେ ଗଜାଟା ବହୁତ ଭଲ।